नमस्कार रोक ठोक आपको स्वागत करुच्छी मु दुर्गा आशीष न्याय पदयात्रा ए पदयात्रा हो महंगा डबल मर्डर केस रे जो हत्याकांड घटी कुणामणि बराड और दिव्य सिंह बराल को अति नृशंस भाव हत्या करागला आउ एथिरे मुदाला नंबर 13 थिले आईन मंत्री प्रताप जेना तांको नारे दफा 302 लगी कि तदंत परिसर को आसिले पचरा उचरा भी करागला ना एवं यार प्रतिवाद रे बीजेपी पदयात्रा आरंभ करी 20 तारीख रे विधानसभा घेराव करिबो किंतु बड़ प्रश्न आईन मंत्री को पाई आईन मंत्री कौन आईन ठार ऊपर काहीकि से तदंत परिसर को हेलेनी जदि दफा लगी काहीकि ये पदक्षेप निगला ना ये आईन ता बाटरे ए राज्य चलुची तो ये बड़ प्रसंग ता भितर प्रफुल्ल विश्वाल मृतदेह मिलला प्रफुल्ल विश्वाल अभियुक्त तार मृतदेह कौठू मिलला प्रताप जेना परिवार मालिकाना रे थिबा स्टॉकयार्ड पाखरु जहाँ संदेह को बढ़ेला एवं प्रफुल्ल कुलमणि बराल को पुओ को फोन करके कहते जे मंत्री प्रताप जेना मते फसई देइछंती ए सब सत्वे काहीकि ए सब तदंत परिसर को आसिलानी आ पदयात्रा ए न्याय पाई पदयात्रा टॉपिक जो मैंने मो सहित रही है सहित परिचय कर दूँ मो सहित बीजेपी नेत्री कटक जिला बीजेपी महिला मोर्चार सभानेत्री जागिनसिनी जिना जेना रही है मो सहित रही है कटक जिला कांग्रेस सभापति श्रीयुक्त मानस चौधरी मो सहित रही है आईनजीवी श्रीयुक्त विभूतिभूषण चौधरी आरंभ करवा डिबेट आरंभ करा जागिनसिनी मैडम आम सहित जोड़ी होती मैडम ये जो पदयात्रा आरंभ हो पदयात्रा महांगा डबल मर्डर केस पार न्याय मिल आप जो डिमांड रखिंट से डिमांड पूरण हम जागिनसिनी मैडम आज देखते सर्वप्रथम समस्त नमस्कार महांगा रो जो जनवरी 2 तारीख रे जो अघटन घटला महांगार दुईट वरिष्ठ नेतृत्व को जो एठिकार विधायक नेतृत्व में विजु जनता दल कर्मी मान सा जो हत्या करागला भारतीय जनता पार्टी ये लड़े को जारी रखी से थाना घेरव करने मध्यम एससी अफिस् घेरव करवाम हो डी अफिस घेरव करवाम हो कि फेब्रुआरी 18 रु फेब्रुआरी 21 र सद्भावनार यात्रा कथा हो आपण देखंतु 64 पंचायत रे सद्भावनार सभा कथा हो एमिती करी एठिकार जे विधायक मंत्री अछि महांगार जेतेबेले महांगा ग्रस्त करछन्ति कोलापति बांधिकरी थाना आगे धारणा देवार कथा हो आज आज आप देखंतु आज होउछि 17 तारीख कि मार्च 17 तारीख 17 तारीख आज महांगा निर्वाचन मंडल कुड़िया रघुनाथ जी मंदिर रु 17 पदयात्रा आरंभ होउछि विधानसभा अभिमुखे तो ये जो पर्यंत न्याय न मिलिकी जो पर्यंत 13 नंबर मुदाला थिबा निजे नवीन बाबूंकर गोटे गुरुत्वपूर्ण दायित्व थिबा मंत्री महोदय 13 नंबर मुदालार अछन्ते तांको थरोटि भी पुलिस जेरा करूनी तदंत परिसरभुक्त करूनी काहेकि कौन पाई भय भीत नवीन सरकार ए मंत्री को नहीं आउरी गोटे पटे आपण देखंतु जो पटरी तांकरी दलर सरपंचर स्वामी जोटी मरुची से सरपंच मान को धरिकी क्रिकेट टीम खेलाउंट जो देखते आज सी महांगा आसवाई मंत्री विधायक नहीं आडिशनाल कलेक्टर जो कलेक्टर नहीं सतटा आईआईसी एस पी को धरिकी से महांगा आसुच्चे तो पुलिस संपूर्ण भाव साहयोग करेंगे देखते तो ये आम सब प्रकार उद्यम कलु एस पी अफिस् घेरव डी अफिस् घेरव पदयात्रा भी कलु सद्भावन सभा गलु एवं दुई जो 20 तारीख आगामी 20 तारीख ये जो राज्यव्यापी जो हम विधानसभा घेरव तो निश्चिंत ये जदि ये जो स्वच्छ शासन कथा कहुवा नवीन बाबू जदि स्वच्छता भितर कौटि भी टिके देखा दे निश्चिंत ये विधायक तदंत परिसर मुक्त बड़ कथा जे प्रफुल्ल विश्वाल मृत्यु भी संदेहजनक ये भी स्टॉकयार्ड पाखे मिलला जोटा कि जेना परिवार प्रताप जेना परिवार मालिकाना रे अछि आज्ञा देखो प्रफुल्ल विश्वाल ये सब घटनार मुख्य आसामी से 2018 मसीहा विकास जेनार भी मुख्य आसामी ये 2021 जानुरी 2 तारीख जो अघटन घटी कुलमणि बराल विद्युत सिंह बराल भी मुख्य आसामी जे जो मुख्य आसामी जाणी पारा जे मत मत लगे ये सब कम करवार को जहाँ को मारी पर फोन करी मंत्री महोदय पाखे खबर पहुंचे पुलिस प्रशासन पाखे खबर पहुंचे जे ये मुख्य आसामी पार्टी खोल तो से तो आप देखते कौटि थे मुख्य आसामी पुलिस खोजुला कौट खोजुला जी खोजुला कौन मंत्री जो मंत्री घर आगे डेड बॉडी मिलूला मुख्य आसाम को मंत्री जाणी शुणी कि पुलिस को लगे हो केमी कौन भी कर मंत्री प्रताप जेना निजे कहले व्यक्तिगत भाव देखी कि सबुठ बड़ कथा नाँ दफा 302 लगी
ଆଉ ତାଙ୍କୁ ଯେତେବେଳେ ବି ଆମେ ପ୍ରଶ୍ନ କରୁଛୁ ସେ ବିତଣ୍ଡା ଯୁକ୍ତି କରୁଛନ୍ତି, କେତେବେଳେ କହୁଛନ୍ତି ଆମର କିଛି କାମଧନ୍ଦା ନାହିଁ। ଆଜ୍ଞା, ଆମେ ରିପୋର୍ଟର ଆଉ ଆମ ରିପୋର୍ଟରର କାମ ହେଲା ଆପଣଙ୍କୁ ପ୍ରଶ୍ନ କରିବା। ଟିକେ ଶୁଣି ଦିଅନ୍ତୁ କ'ଣ କହିଥିଲେ ପ୍ରତାପ ଜେନା ଦୁଇ ଦିନ ତଳେ, ଶୁଣି ଦିଅନ୍ତୁ। ସାର୍, 20-23 ଦିନ ଯେଉଁ ବିଜେପି ବିଧାନସଭା ଘେରାଉ କରିବ ମହାଙ୍ଗା ହତ୍ୟା ଘଟଣାକୁ ନେଇକି, ସାର୍ ସାର୍ ଟିକେ ଖାଲି ତମର କିଛି କାମ ଧନ୍ଦା ନାହିଁ କି? ତମର କିଛି କାମ ଧନ୍ଦା ନାହିଁ କି? ତମର କିଛି କାମ ଧନ୍ଦା ନାହିଁ କି? ସାର୍, 20-23 ଦିନ ଯେଉଁ ବିଜେପି ବିଧାନସଭା ଘେରାଉ କରିବ ମହାଙ୍ଗା ହତ୍ୟା ଘଟଣାକୁ ନେଇକି, ସାର୍ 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 ଟିକେ ଖାଲି ତମର କିଛି କାମ ଧନ୍ଦା ନାହିଁ କି? ସାର୍ ଟିକେ ଖାଲି ତମର କିଛି କାମ ଧନ୍ଦା ନାହିଁ କି? ଆମର କାମ ଆପଣଙ୍କୁ ପ୍ରଶ୍ନ କରିବା, ଯେହେତୁ ଆପଣ ମୁଦାଲା ନମ୍ବର 13। ଶ୍ରୀତ ମାନସ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀତ ଚୌଧୁରୀ, ଇଏ ମୁଦାଲା ନମ୍ବର 13 ମନ୍ତ୍ରୀ ପ୍ରତାପ ଜେନା, କିନ୍ତୁ ତାଙ୍କୁ ତଦନ୍ତ ପରିସରକୁ ବି ନିଆଯାଉନି। ଗିରଫ କରିବା ତ ଦୂରର କଥା, ତଦନ୍ତ ପରିସରକୁ ନେଲା ପରେ ତ ଜଣାପଡ଼ିବ ସେ ନିର୍ଦ୍ଦୋଷୀ କି ନିର୍ଦ୍ଦୋଷ। ଆଉ ତାଙ୍କର ସମ୍ପର୍କୀୟ ପିକେ ଜେନା ପୁଲିସ ବାବୁ ସେଠି ଅଛନ୍ତି। ଶ୍ରୀତ ଚୌଧୁରୀ, ନିଶ୍ଚିତ କଥା, ଯେହେତୁ ସରକାର ତାଙ୍କର ଅଛି ସେ ତ ତାକୁ ପ୍ରୋଟେକ୍ସନ୍ ଦେବେ। ଆଗରୁ ନବୀନ ବାବୁ ଯେଉଁ ଡିବିଡି ବାଡ଼ଉଥିଲେ ଯେ ମୁଁ ସ୍ୱଚ୍ଛ ସରକାର ସ୍ୱଚ୍ଛ ଶାସନ ଦେଉଛି, ସେ ପରିସ୍ଥିତି ଆଜିକା ଦିନରେ ନାହିଁ, ଓଡ଼ିଶାବାସୀ ଜାଣିସାରିଲେଣି। ଯେତେବେଳେ ଯେଉଁ ଯେଉଁ ମନ୍ତ୍ରୀ ଅଛନ୍ତି, ଯାହାର ଯେଉଁ ମନ୍ତ୍ରୀ ବା ହୁଅନ୍ତୁ ବା ଯେଉଁ MLA ହୁଅନ୍ତୁ, ତାଙ୍କର ଯେତେବେଳେ ସେ ଯେଉଁ ଜାଗାରେ ତାଙ୍କର ବନ୍ଧୁବାନ୍ଧବ ଯଦି କିଛି ପୋଲିସ ଅଫିସର ଅଛନ୍ତି ବା IAS IPS ଅଫିସର ଅଛନ୍ତି ବା OS ଅଫିସର ଅଛନ୍ତି, ତାଙ୍କ ଏରିଆରେ ସେମାନେ ତାଙ୍କୁ ପୋଷ୍ଟିଂ କଲେ ସବୁ ପ୍ରକାର ପ୍ରୋଟେକ୍ସନ୍ ମିଳିବ। ପଇସା ଦୁର୍ନୀତି ହେଲେ ଜଣାପଡ଼ିବନି। ସେ ଯୋଗୁଁ ସେମାନେ ତାଙ୍କ ଲୋକଙ୍କୁ ସେଠି ପୋଷ୍ଟିଂ ହେଇଛନ୍ତି, ସେମାନେ ସେଠି ବଦଳି ହେଇପାରୁନାହାନ୍ତି। ମୂଳ କଥା ହେଲା କି, ନବୀନ ବାବୁ ଯେଉଁ ବଡ଼ ବଡ଼ କଥା କହୁଥିଲେ, ଆଗରୁ ଯାହାର କମାଣ୍ଡିଂ ନେଚର ତାଙ୍କର ଥିଲା ବା ଆଗରୁ ଯେଉଁ ପକଡ଼ ତାଙ୍କର ଥିଲା ବିଜୁ ଜନତା ଦଳ ଉପରେ, ଆଜିକା ଦିନରେ ସେ ଜିନିଷ ନାହିଁ। ସେଇଥିପାଇଁ ତ ଏଇ ପରିସ୍ଥିତି, ଏତେ ଲୋକ କହିଲା ପରେ ବି, ସବୁ ଜିନିଷ ହେଲା ପରେ ବି, 13 ମୁଦଲା ହେଲା ପରେ ମଧ୍ୟ ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କିନ୍ତୁ କ'ଣ କରାଯିବ ଆଜ୍ଞା, ଏ ତ ଅନ୍ଧେରି ରାଜ ଚାଲିଛି, କହିବା କାହାକୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେମାନେ ତାଙ୍କ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଯେହେତୁ ଓଡ଼ିଶାବାସୀ ତାଙ୍କ ଭଣ୍ଡ କଥାକୁ, ମିଛ କଥାକୁ ବିଶ୍ୱାସ କରି ତାକୁ ଭୋଟ୍ ଦେଇଦେଲେ, ଯେହେତୁ ସେମାନେ ସିଙ୍ଗିଲ୍ ମେଜରିଟି ଅଛନ୍ତି, ଯାହା ଚାହୁଁଛନ୍ତି ତାଙ୍କ ହିସାବରେ ସେମାନେ କରୁଛନ୍ତି। ଆଜି ଯେଉଁଗୁଡ଼ା କହିବା କଥା ନୁହେଁ। ହ୍ୟାଲୋ, ଆଜ୍ଞା ଆଜ୍ଞା କୁହନ୍ତୁ। ଶୀତ ଚୌଧୁରୀ କୁହନ୍ତୁ। ହ୍ୟାଲୋ, ଆଜ୍ଞା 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 କଥା ନୁହେଁ। ଆଜି ଆଜି ଯେତେବେଳେ ଏମାନେ ଦି ଭାଇ ହେଇକି ଚଳୁଥିଲେ, ଆଜି ଅପଡ଼ ହେଇଯିବାରୁ ଇଏ ତା ଉପରୁ ଦୋଷ ଫିଙ୍ଗୁଛି, ସେ ତାଙ୍କ ଉପରୁ ଦୋଷ ଫିଙ୍ଗୁଛି। ଯେତେବେଳେ ସେମାନେ ଶାସନ କରୁଥିଲେ ସେତେବେଳେ ତ କିଛି ନଥିଲା। କିନ୍ତୁ ମୂଳ କଥା କହିବାକୁ ଗଲେ ଆଜ୍ଞା, ଦେଖିବେ ଏମାନେ ଯେତେବେଳେ ଯେଉଁ ଶାସନ ଚଲାଉଥିଲେ, ପ୍ରଥମେ ଯେଉଁ 5 ଚଲାଇଲେ ବା ପ୍ରଥମେ 10 ଚଲାଇଲେ ବିଜେଡି ନବୀନ ସରକାରଙ୍କର, ଯେତିକି ଥିଲା କମାଣ୍ଡିଂ ଭଏସ୍ରେ ରଖିଥିଲେ, ପାର୍ଟିକି ରଖିଥିଲେ ବା ଯେତିକି ଶୃଙ୍ଖଳିତ ପାର୍ଟି ଥିଲା, ଆଜିକା ଦିନରେ ସେ ଜିନିଷ ନାହିଁ। ଶୀତ ଚୌଧୁରୀ, ଏଇ ପଦଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ଏ ପଦଯାତ୍ରା ନେଇକି ସେମାନେ ଗୋଟେ ଚାପ ପ୍ରୟୋଗ କରୁନାହାନ୍ତି କି? ଏ ପଦଯାତ୍ରା ନ୍ୟାୟ ପାଇଁ ଯେଉଁ ପଦଯାତ୍ରା କରୁଛନ୍ତି ତାକୁ କେମିତି ଦେଖୁଛନ୍ତି? ଶୀତ ଚୌଧୁରୀ, ଯେଉଁ ପଦଯାତ୍ରା କରୁଛନ୍ତି, ମୁଁ ପ୍ରଥମ କଥା ହେଲା, ବୁଲୁବାବୁଙ୍କୁ ତ ନିଶ୍ଚିତ ସ୍ୱାଗତ ଜଣାଇବି, ଯାହା ହଉ ସେମାନେ ବିରୋଧୀ ହିସାବରେ ସେ ତାଙ୍କ କାମ କରୁଛନ୍ତି, କିନ୍ତୁ ବହୁତ ଆଗରୁ କରିବାର ଥିଲା। ମୁଁ ଏବେ ଯାଇଥିଲି ଆମେ ଆଜ୍ଞା ଯାହା କରିଛୁ, ଏବେ ଆମକୁ ଦେଖିକିରି ବିଜେପି ସେୟା କରିବାକୁ ଯାଉଛି। କିନ୍ତୁ ଆପଣ ଯାହା କରିଛନ୍ତି ତା ରେଜଲ୍ଟ କ'ଣ ହେଲା? କୋଉଠି ଥିଲେ ସେମାନେ? ନା, ରେଜଲ୍ଟ ଆଜ୍ଞା କିଛି ହବାର ବି ନାହିଁ। ଆପଣ ପଦଯାତ୍ରା କରନ୍ତୁ, ଏଠି କାହାକୁ ଶୁଣିଲେ ସିନା ହବ। ଓକେ, ଜାଗେଶ୍ରୀ ମ୍ୟାଡମ, ଆପଣ କୋଉଠି ଥିଲେ? ଏ ପ୍ରଶ୍ନ ଉଠାଉଛନ୍ତି ଯୁକ୍ତ ମାନସ ଚୌଧୁରୀ, ଯେ ଆପଣ କୋଉଠି ଥିଲେ ସେମାନେ କଲା ପରେ ଆପଣ କରିଛନ୍ତି? ଜାଗେଶ୍ରୀ ମ୍ୟାଡମ, ଆଜ୍ଞା ଦେଖନ୍ତୁ, ମାନସ ଭାଇ ତ କଣ କହିବା, କଂଗ୍ରେସ କଥା ଯଦି କହିବା, ମାନସ ଭାଇ କଣ କହିବେ ନ କହିବେ ତାଙ୍କର ବ୍ୟକ୍ତିଗତ କଥା। ମାନସ ଭାଇ ସବୁବେଳେ କୌଣସି କଥାକୁ କ୍ଲିୟର କରନ୍ତିନି, ସେ ତା ଭିତରେ ଏ କଥାକୁ ଉଠେଇବା ଭିତରେ ସେ କଣ ଦଳକୁ ଟାଣିକି ଆଣି କୁହନ୍ତି। କଂଗ୍ରେସ କଣ କରିଛି ଆଜ୍ଞା, ଏ କଥାରେ ମାନସ ଭାଇ ବା ମହାଙ୍ଗା ଆସିଥିଲେ, ମହାଙ୍ଗା ତାଙ୍କର ବ୍ୟକ୍ତିଗତ ରାଗ କାହା ଉପରେ ଥିଲା, ତା ଉପରେ ଭାଷଣବାଜି କଲେ ଗଲେ। କଂଗ୍ରେସ କିଛି କରେନି, କଂଗ୍ରେସ ତ ନିଜ ଘର ସମ୍ଭାଳି ପାରୁନି, ନିଜ ଘର ଭାଙ୍ଗି ଦିଖଣ୍ଡ ପାଞ୍ଚ ଖଣ୍ଡ ହେଇଯାଉଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଂଗ୍ରେସ କଣ କରୁଛି ବୋଲି କଂଗ୍ରେସ ଡିମିଟ ଭାବ ଦଉଛି? କଂଗ୍ରେସ କିଛି ନାହିଁ, ଏଠି ମହାଙ୍ଗା କଂଗ୍ରେସ ଆଉ ବିଜୁ ଜନତା ଦଳ ଏକ, ତ ସେଠୁ ଆମେ ଯିବାନି। ସେ ଏକ ସିଲାବିଲ ତ ଆଜି ପ୍ରତାପ ଜେନା ସେଠି ଜିତିଛି, ଏ ସେଠିକାର ଯେ ପୂର୍ବତନ ଯେ ମନ୍ତ୍ରୀ ଥିଲେ ମତୁଲାଲି, ସାହାଯ୍ୟ ସହଯୋଗ କରିବାର ଥିବ ତ ଆଜି ସେଠି ପ୍ରତାପ ଜେନା ଏ ସବୁ ମାନେ କାଣ୍ଡ ବି ହେଇ ଚାଲିଛି। ମାନସ ଭାଇ ତାଙ୍କର କହିବା କଥା କୁହନ୍ତୁ, ତାଙ୍କ ପାର୍ଟି ତ ଆମେ ବନ୍ଦ କରିପାରିବାନି, କିନ୍ତୁ କଂଗ୍ରେସ ଆଜ୍ଞା କଣ କରୁଛି? କଂଗ୍ରେସ ଖାଲି କିଛି କରୁନି, ଦେବବାବୁ ଯାହା ସେ ତାଙ୍କର
ସୋସିଆଲ ମିଡିଆରେ ବାଇଟ୍ ରଖିଛନ୍ତି, ତା ବ୍ୟତୀତ କଂଗ୍ରେସ କିଏ କିଛି କରିନାହାନ୍ତି। ଯାହା କରିଛି ଏଠି ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କ ମୋ କଥା ରଖିବା ପୂର୍ବରୁ ମୁଁ ସେଥିପାଇଁ ଗୋଟି ଗୋଟି କହିଲି, ଏଠି ଥାନା ଘେରାଉ କରିବା, ଏସ୍ସି ଅଫିସ୍ ଘେରାଉ କରିବା, ଡିଜି ଅଫିସ୍ ଘେରାଉ କରିବା, 18 ସଦ୍ଭାବନାର ଯାତ୍ରା କରିବା, ଅଚ୍ୟୁତାନନ୍ଦ ନେମଳଠୁ ସତ୍ୟାବଟ ଯାଏଁ ଯାତ୍ରା କରିବା, 64 ପଞ୍ଚାୟତରୁ ପାଖାପାଖି ପଞ୍ଚାୟତରେ ସଦ୍ଭାବନାର ସଭା କରିବା, କଳାପଟି ବାନ୍ଧିକିରି ଥାନା ଆଗରେ ବସିବା। ଆଜି ଡେଟ୍ରେ ଯୋଉ କହୁଛି ଏଇଟା ମାନସ ଯୋଉ କହୁଛନ୍ତି ଯେ ଏଇଟା ଆମେ କରିଥିଲୁ, ଦେଖିଲେ ମାନସ ଏ କଥା ଚିନ୍ତା ବି କରିନଥିଲେ। ଶ୍ରୀକ୍ତ ବିବି ଚୌଧୁରୀ ଅଛନ୍ତି, ଶ୍ରୀକ୍ତ ଚୌଧୁରୀ ଏଇ ଯେଉଁ ରିଆକ୍ସନ୍ ନେବି ଜଣେ ଆଇନଜୀବୀ ହିସାବରେ, ମୁଦାଲା ନମ୍ବର 13 ଦଫା 302 ଲାଗୁଛି, କିନ୍ତୁ ତଦନ୍ତ ପରିସରକୁ ଆସୁନାହାନ୍ତି। ଦେଖନ୍ତୁ, ଆଇନ ମନ୍ତ୍ରୀ ହିସାବରେ ସେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି। ଆପଣ ଯଦି ଆଇନର ତର୍ଜମା କରିବେ, 302 ମର୍ଡ଼ର କେସ୍ରେ ସେ ଆସାମୀ, ଆସାମୀ ନମ୍ବର ଆପଣ ଅଭିଯୁକ୍ତ ନମ୍ବର 13। ସେ ଗୋଟେ ପରମ୍ପରା ଆର ଗୋଟେ ସିଷ୍ଟମ୍ ଅଛି, ଯାହା ନାଁରେ FIR ରେଜିଷ୍ଟ୍ରି ହୁଏ, ସିଏ ମାନ୍ୟବର ହାଇକୋର୍ଟରୁ କୁହନ୍ତୁ 438, ନହେଲେ ସେସନ୍ସ କୋର୍ଟରୁ 437 ସେ ବେଲ୍ ଆଣିଥାନ୍ତି। ଏଇଟା ଯେ ପ୍ରୋସିଡ଼ିଓର ଫ୍ଲ, କିନ୍ତୁ ଏଠି କ'ଣ ହେଇଛି, ଯେଉଁ ପ୍ରୋସିଡ଼ିଓରଟାକୁ ଭଙ୍ଗାଯାଇଛି, କିଏ ଭାଙ୍ଗିଛନ୍ତି, କିଏ ସ୍ୱୟଂ ଆଇନ ମନ୍ତ୍ରୀ। ସୋ ଆମକୁ ଖରାପ ଲାଗୁଛି କଥା କହିବା ପାଇଁ ଯେ ପରମ୍ପରା ଯେଉଁ ସିଷ୍ଟମ୍, ଯଦି ଯେଉଁମାନେ ଏକ୍ଜାମ୍ପଲ୍ ଆମର ସୋସାଇଟି ପାଇଁ, ସେ ଯେଉଁ ଭାଙ୍ଗିଛନ୍ତି ଆଜି ଯେଉଁ ପରମ୍ପରା, ଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତାକାଲି ଆପଣ ବହୁତ ଲୋକ ମଧ୍ୟ ପରମ୍ପରା ଭଙ୍ଗ କରିବେ। କଥା ଆସୁଛି ଯେ ଇଏ ଯେଉଁ FIR ରେଜିଷ୍ଟ୍ରି ହୋଇଥିଲା 2/1/2021, ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଠିକ୍ ବାଟେ ନେଇନି। କାହିଁକି ନେଇନି, ନା ରାଜନୈତିକ ପ୍ରେସରରେ। ଆପଣ ଦେଖନ୍ତୁ ଏଥିରେ କାଲି 302 ନାହିଁ, 120 ବି ଅଛି, ଅପରା କ୍ରିମିନାଲ କନ୍ସପିରେସି ଅଛି। ଆପଣ ଦେଖନ୍ତୁ ସେଠି ରାୟଟ୍ର ଅଛି ଦଫା, ସେଠି ଆର୍ମସ ଆକ୍ଟର 25-27 ଅଛି। ଯଦି ଆପଣ ଏନ୍ଟାୟାର ଜିନିଷଟାକୁ ତର୍ଜମା କରିବେ, ଇଏ ଯେଉଁ ସାଂଘାତିକ ଭାବରେ ଯେଉଁ ଏନ୍ଟାୟାର ଏପିସୋଡ଼ ହେଇଛି, ଆ ଉପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କ୍ଲିୟର କରିଛନ୍ତି ଏର୍ଲିୟର ଯେ ଆର କୌଣସି କମ୍ପ୍ରମାଇଜ୍ ହୋଇପାରିବ ନାହିଁ, ଏଥିରେ ନିଶ୍ଚିତ ଭାବରେ ବେଲ୍ ନେବାକୁ ପଡ଼ିବ ଏବଂ ପ୍ରୋସିଡ଼ିଓର ଅନୁସାରେ ଟ୍ରାଏଲ୍ ହେବ, ଟ୍ରାଏଲ୍ ପରେ ଯାହା ପ୍ରୋସିଡ଼ିଓର ଆସିବ ତାହା ହେବ। ସୋ ଏଠି କଥା ଆସୁଛି ଯେ କିଭଳି ଭାବରେ ଇଏ ଆଇନ ମନ୍ତ୍ରୀ ଥାଇ ଆଇନର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି, ଏବଂ ଯେଉଁମାନେ ସମ୍ବିଧାନ ରକ୍ଷା କରିବା ପାଇଁ ଏବଂ ସମ୍ବିଧାନ ଅନୁସାରେ ଶପଥ ପାଠ କରିଥିଲେ, ସେମାନେ ଆଜି ସମ୍ବିଧାନର ପ୍ରୋସିଡ଼ିଓରକୁ ଭଙ୍ଗ କରିଛନ୍ତି। ଆଉ କଥା ଆସୁଛି ପୋଲିସ ମଧ୍ୟ ତାଙ୍କ ହାତରେ କ୍ରୀଡ଼ାନକ ସାଜିଛି। ସୋ ଏ ସମ୍ପୂର୍ଣ୍ଣ ଯଦି ଦିଗକୁ ଆପଣ ତର୍ଜମା କରି ଆଗକୁ ଯିବାକୁ ଚାହିଁବେ, ସେଦିନ ମଧ୍ୟ ମୁଁ ଆପଣଙ୍କର ପ୍ରତି ଏପିସୋଡ଼ରେ ପାର୍ଟିସିପେଟ୍ କରିଛି, ମୁଁ ଇୟର୍ଲିୟର୍ ମଧ୍ୟ କହିଛି, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ ସେତେବେଳେ ଯେତେବେଳେ ଆର CBI ଇନକ୍ୱାରୀ ହେବ। CBI ଇନକ୍ୱାରୀ ହେବା ପାଇଁ ରାଜ୍ୟ ସରକାର କେବେ କହିନାହାନ୍ତି, କହିବେ ନାହିଁ। ସୋ ଏହାର ଇନକ୍ୱାରୀ ପାଇଁ କେବଳ ଗୋଟିଏ ବାଟ ଅଛି, ମାନ୍ୟବର ହାଇକୋର୍ଟରେ ପିଟିସନ୍ ଫାଇଲ୍ କରାଯାଉ, ଏବଂ ଆର CBI ଇନକ୍ୱାରୀ ହେଲେ, ଆର ବିଧିବଦ୍ଧ ତଦନ୍ତ ହେଲେ ଯେଉଁମାନେ ଆ ଉପରେ ସମ୍ପୃକ୍ତ। ଆପଣ ଦେଖନ୍ତୁ ଯାହାକୁ କୁହାଯାଉଥିଲା ମୁଖ୍ୟ ଅଭିଯୁକ୍ତ, ତାର କୌଣସି ଘଟଣା ଚକ୍ରରେ ତାକୁ ହତ୍ୟା କରାଯାଇଛି ବା ତାକୁ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି, ତାର ମଧ୍ୟ ନିରପେକ୍ଷ ତଦନ୍ତ ହେବା ଉଚିତ। ସୋ ଏ ନିରପେକ୍ଷ ତଦନ୍ତର ଯେଉଁ ଗତି, ତା ତ ପୋଲିସ ପାଖରେ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରେ ଆସ୍ଥା ପ୍ରକଟ କରିପାରୁନାହିଁ। ପିକେ ଜେନା ଯିଏ, ସେ ପ୍ରତାପ ଜେନାଙ୍କ ସମ୍ପର୍କୀୟ, ଏଠି ତଦନ୍ତ ନିରପେକ୍ଷ କେମିତି ହେବ? ଇଏ ପୁଣି ପାୱାରଫୁଲ ମନ୍ତ୍ରୀ, ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଶା ପୋଲିସ ଉପରେ ଭରସା କରାଯାଇପାରିବନି? ନିଶ୍ଚିତ ଭାବରେ ମୁଁ ତ ସେ କଥା କହିଲି, ଓଡ଼ିଶା ପୋଲିସ ଉପରେ କେବେ ଭରସା କରିପାରିବା ନାହି�। ତେଣୁ ଆମକୁ ନିଶ୍ଚିତ ଭାବରେ CBI ଇନକ୍ୱାରୀ ପାଇଁ ଯେଉଁ ପ୍ରୋସିଡ଼ିଓର ଅଛି ତାକୁ ଫଲୋ କରିବାକୁ ପଡ଼ିବ, ଏବଂ ସେଥିପାଇଁ ଚିନ୍ତା କରିବାର ସମୟ ଆସିଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, 2/1 ପରେ ଯେଉଁ 15 ଟାଇମ୍ କିଛି ରାଜନୈତିକ ଦଳ ଦେଇଥିଲେ ଯେ 15 ଭିତରେ DG ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଆମେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବୁ। ସୋ ସେମାନଙ୍କର ଯେଉଁ ପ୍ରେସର ଟେକ୍ନିକ୍ ପରାପ୍ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନି। ସୋ ତାପରେ ସେମାନେ ଏବେ ଗୋଟେ ଆରମ୍ଭ କରିଛନ୍ତି ଯେଉଁ ପ୍ରେସର ଟେକ୍ନିକ୍, ଆମେ ଭାବିବା ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଇଏ ସରକାର ଶୋଇ ରହିଛି, ଇଏ କେବେ ହେଲେ ଯିଏ ଚେଇଁ ଶୋଇଥାଏ ଯିଏ ତାକୁ ଉଠେଇବ କିଏ, ତାକୁ ଉଠେଇବ କିଏ? ଏ ଆଇନ ମନ୍ତ୍ରୀଙ୍କ କଥା ଶ୍ରୀକ୍ତ ମାନସ ଚୌଧୁରୀ, ଆପଣଙ୍କ ରିଆକ୍ସନ୍ ନେବି। ଆପଣଙ୍କର ମନେଥିବ ଆଇନ ମନ୍ତ୍ରୀ କହିଲେ ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି ଯେ କିଭଳି ନ୍ୟାୟ ମିଳିବ। ଆଜ୍ଞା, ସିଏ ନିଜେ ତାଙ୍କ ନାଁରେ ଅଭିଯୋଗ ଆସୁଛି। ଆପଣ ଦେଖନ୍ତୁ, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଲା ପରି କେସ୍ରେ, ଏଠି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସୁଛି। ଏମାନେ ମନ୍ତ୍ରୀ ବୋଲି ଏମାନେ ଆଇନଠାରୁ ଉର୍ଦ୍ଧ୍ୱରେ, କିନ୍ତୁ ଏଠି ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। ଶ୍ରୀକ୍ତ ମାନସ ଚୌଧୁରୀ ଆପଣ ଅଛନ୍ତି? ଶ୍ରୀକ୍ତ ମାନସ ଚୌଧୁରୀ
ଜାଗେସିନୀ ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟେ ଦଶ ଦିନର ଡେଡ୍ଲାଇନ୍ ଆପଣ ଦେଇଥିଲେ ଡିଜିପିଙ୍କୁ, ସେତେବେଳେ ଯେତେବେଳେ ଡିଜିପିଙ୍କୁ ଭେଟିଥିଲେ ଦଶ ଦିନର ଡେଡ୍ଲାଇନ୍ ଦିଆଯାଇଥିଲା, ସେତେବେଳେ ଡିଜିପି କ'ଣ ପ୍ରତିଶ୍ରୁତି ଦେଲେ ଆଉ ତାପରେ କ'ଣ ହେଲା? ଜାଗେସିନୀ ମ୍ୟାଡ଼ମ୍, ଆଜ୍ଞା, ଦଶ ଦିନର ଡିଜିପି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଡିଜିପି ଫେଲ୍ ମାରିଥିଲେ। ଡିଜିପି ଫେଲ୍ ମାରିଲା ପରେ ଏଠି ଆଇନ ଉପରେ ଆଶା ଭରସେ ତୁଟିବାରୁ ଆମେ ସଦ୍ଭାବନା ଯାତ୍ରା ଯାଇଥିଲୁ, ତାପରେ ସଦ୍ଭାବନା ଯାତ୍ରା ମଧ୍ୟ କରିଥିଲୁ। ଏଠି ପୋଲିସ ଆଜ୍ଞା, ଏଠି ଯେଉଁ ନବୀନ ବାବୁ ଯୋଉ ଅନ୍ଧ ମୁକ ବଧିରର ସରକାର ଚଲେଇଛନ୍ତି, ତ ସେ ତ କିଛି ଦେଖିପାରୁନାହାନ୍ତି। ଏଠି ତ ପୋଲିସ ତାଙ୍କ ହାତରେ, ସେ ମୋ ପୋଲିସ କଥା କହୁଛନ୍ତି, ଏଠି ତ ପୋଲିସ ତାଙ୍କ ହାତରେ, ପୋଲିସ ତ ସେ ତାଙ୍କ ଇଙ୍ଗିତରେ ସବୁ କଥା କରୁଛି। ଆଜ୍ଞା, ପୋଲିସ ତାଙ୍କ ଇଙ୍ଗିତରେ କାମ କରୁଛି, ଏବଂ ବଡ଼ କଥା ହେଉଛି ଗୋଟେ ଆଉ ଗୋଟେ କଥା ଆସୁଛି ଜାଗେଶ୍ୱରୀ ମ୍ୟାଡ଼ମ୍, ବିଧାନସଭାରେ ଯେଉଁଭଳି ଭାବେ ଏ ପ୍ରସଙ୍ଗ ଉଠିବା କଥା ସେ ପ୍ରସଙ୍ଗ ଉଠିନି, ଏଇ ଅଭିଯୋଗ ଆସୁଛି, କେମିତି ଦେଖୁଛନ୍ତି? ଆଜ୍ଞା, ଦେଖନ୍ତୁ, ବିଧାନସଭାରେ ସବୁର କଥାକୁ ଧୀରେ ଧୀରେ ଉଠୁଛି। ଏଇ ପାଇଁ ତ ବିଧାନସଭାରେ ଏଠିକାର ମନ୍ତ୍ରୀ ଏତେ କଥା ହେଲା ପରେ ତ ଏଠି ପୋଲିସ କିଛି ଶୁଣୁନି, ମୁଖ୍ୟମନ୍ତ୍ରୀ ସୂଚନା ଦେବା ପାଇଁ ତ ବିଧାନସଭା ଘେରଉକୁ ଆଜ୍ଞା ଯାଉଛୁ। ଆଗାମୀ 20 ତାରିଖରେ ବିଧାନସଭା ଘେରିବୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟବ୍ୟାପୀ ବିଧାନସଭା ଘେରଉ ହବ ଆଜ୍ଞା। ନିହାତି, ଏ ଯେଉଁ କଥା ଆସୁଛି ବିଧାନସଭା ଘେରିବ ବିଜେପି, ସୀତ ବିଭୂତିଭୂଷଣ ଚୌଧୁରୀ ଆମ ସହିତ ଆଡ଼ଭୋକେଟ୍ ଅଛନ୍ତି, ସୀତ ଚୌଧୁରୀ, ଏ ଯେଉଁ କଥା ଆସୁଛି ବିଭିନ୍ନ ପ୍ରସଙ୍ଗରେ, ଏମାନେ ମନ୍ତ୍ରୀ ବିଧାୟକ ବୋଲି ଏମାନେ ଆଇନଠାରୁ ଉର୍ଦ୍ଧ୍ୱରେ ତଦନ୍ତ ପରିସରକୁ ଆସିବେନି। ଆଉ ଗୋଟେ ବଡ଼ କଥା, ଯେଉଁଟା ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର ବି ଯେତେବେଳେ ମହାଙ୍ଗା ଗସ୍ତରେ ଯାଇଥିଲେ ଏ କଥା କହିଥିଲେ ଯେ ରାଜନୈତିକ ନେତା, ମନ୍ତ୍ରୀ, ବିଧାୟକ ଏମାନଙ୍କର ରିମୋଟ୍ ଅନୁସାରେ କାମ କରୁଛନ୍ତି ପୁଲିସ, ଆଉ କୋଷ୍ଟାଲରେ ଏଇଟା ବେଶୀ ହେଉଛି। ଜଣେ ଆଇନଜୀବୀ ହିସାବରେ ଆପଣଙ୍କର ମତ କ'ଣ? ଦେଖନ୍ତୁ, ଆଇନର ଶାସନରେ ଆମେ ଯାହା ବିଚାର କରୁଛୁ ବା ଚିନ୍ତା କରୁଛୁ, ଆଇନ ଅନୁସାରେ ସମସ୍ତେ ସମାନ, ଏ ଦେଶର ପ୍ରତ୍ୟେକ ନାଗରିକ ସମାନ ଅଧିକାର ପାଇଛନ୍ତି। ସୋ ଏଠି କୌଣସି ପ୍ରିଭିଲେଜ୍ ଗ୍ରୁପ୍ ନାହାନ୍ତି ଯେ ମନ୍ତ୍ରୀ ବୋଲି ତାଙ୍କ ନାଁରେ FIR ଥାଇକି ସେ ଆରେଷ୍ଟ ହେବେନି, ଏଭଳି କୌଣସି ନାହିଁ ସିଷ୍ଟମ୍। ସୋ ସେଥିପାଇଁ କୁହାଯାଇଛି ଗଣତନ୍ତ୍ରରେ ଯେତେବେଳେ ସେ ମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସିଲେକ୍ଟ ହୋଇଛନ୍ତି ଏବଂ ରାଜ୍ୟପାଳ ତାଙ୍କୁ ମନ୍ତ୍ରୀତ୍ୱ ପ୍ରଦାନ କରିଛନ୍ତି ବା ଶପଥ ପାଠ କରିଛନ୍ତି। ସୋ ରାଜ୍ୟପାଳ ପରମିଶନ ଦେବା ଉଚିତ, ମୁଖ୍ୟମନ୍ତ୍ରୀ ମଧ୍ୟ ଲିଖିତ ଆକାରରେ ଦେବା କଥା ରାଜ୍ୟପାଳଙ୍କୁ, ଏବଂ ତାଙ୍କୁ ନିର୍ଦ୍ଦେଶ ଦେବା କଥା ସେ ପଦତ୍ୟାଗ କରିବା ପାଇଁ, ଏବଂ ଆଇନର ଯେଉଁ ପରିସ୍ଥିତି ଅଛି, ପ୍ରୋସିଡ଼ିଓର ଅଛି, ତାକୁ ଫଲୋଅପ୍ କରିବା ପାଇଁ। ଯଦି ଆର କୌଣସି ଗୋଟେ ଦିଗକୁ ମଧ୍ୟ ଫଲୋଅପ୍ କରାଗଲା ନାହିଁ, ସମ୍ପୂର୍ଣ୍ଣ ଭାବରେ ଆଇନ କି ଏଠାରେ ଉଲ୍ଲଂଘନ କରାଗଲା। ସୋ ଆମେ କହିପାରିବା ଆଇନର ଶାସନ ଏ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବା ଉଚିତ ଯେ ଆଇନର ଶାସନ କିଭଳି ଭାବରେ ରାଜ୍ୟରେ ପରିଚାଳିତ ହେବ, ତାଙ୍କର ପରମ କର୍ତ୍ତବ୍ୟ। ଏବଂ ସେକେଣ୍ଡ କଥା ଆସୁଛି, ଆପଣ ଯେଉଁ କହିଲେ ଯେ ଯେଉଁ ପଦଯାତ୍ରା କଥା କୁହନ୍ତୁ ବା କେବଳ ପ୍ରେସର ଟେକ୍ନିକ୍ କଥା କୁହନ୍ତୁ, ସୋ ସେମାନେ ରାଜନୈତିକ ଦଳ କଥା ସେମାନେ ଚିନ୍ତା କରିବେ କିଭଳି ପ୍ରେସର କରିବେ, କିନ୍ତୁ କଥା ଆସୁଛି ଯେ ସାଧାରଣ ଲୋକଟି ଯଦି ଏଥିରେ ସମ୍ପୃକ୍ତ ଥାଆନ୍ତା, ମନ୍ତ୍ରୀ ନ ହୋଇ ସେ ଗୋଟେ ସାଧାରଣ ଲୋକ ହୋଇଥାନ୍ତା, ଏ 13 ନମ୍ବର ଅଭିଯୁକ୍ତ ଜଣେ ସାଧାରଣ ଲୋକ ହୋଇଥାନ୍ତା, ସେ କ'ଣ ଆଜି ଚୁପଚାପ ବସିଥାନ୍ତା? କେବେ ନୁହେଁ। ସେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ହେଉ କିମ୍ବା ଯେଉଁ ପ୍ରୋସିଡ଼ିଓର ଅଛି ସେସନ୍ସ କୋର୍ଟ ହେଉ, ସେଠି ଯାଇ ବେଲ୍ ଫାଇଲ୍ କରିଥାନ୍ତେ ଏବଂ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ରେ ଥାଆନ୍ତେ, କିମ୍ବା ବେଲ୍ ଆଣିଥାନ୍ତେ କି ବେଲ୍ ରିଜେକ୍ଟ ହୋଇଥାନ୍ତା, ସେ ଲୁଚିଥାନ୍ତେ। ଏଇ ଯେଉଁ ପ୍ରୋସିଡ଼ିଓର ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଏଇ ଯେଉଁ ପୋଲିସ, ଆପଣ ଯାହା କହିଲେ ମୁଁ ଏକମତ, ପୋଲିସ ରାଜନୈତିକ ଚାପରେ କାର୍ଯ୍ୟ କରୁଛି ଏବଂ ପୋଲିସ ନିରପେକ୍ଷ ହୋଇପାରୁନି। ଆପଣ ଦେଖନ୍ତୁ, ଯେଉଁ ତଦନ୍ତ ପରି ତଦନ୍ତ କଥା କୁହନ୍ତୁ, ମହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ ଯେଉଁ ହତ୍ୟା ବା ତାକୁ ଆକ୍ସିଡେଣ୍ଟର ରୂପ ଦିଆଯାଉଛି ବା ଆକ୍ସିଡେଣ୍ଟ କଥା କୁହାଯାଉଛି, ଏଇ NTR ତଦନ୍ତ କୌଣସି ପ୍ରକାର ଠିକ୍ ଭାବରେ ଗତି କରୁନାହିଁ, ବଟ୍ ତଦନ୍ତ ଠିକ୍ ଭାବରେ ପରିଚାଳିତ ହେଉନାହିଁ। ସୋ ତଦନ୍ତକୁ କରିବା ପାଇଁ ଗୋଟେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଉପରେ ଅଛି ଯେ ଇନଭେଷ୍ଟିଗେସନ୍ ୱିଙ୍ଗକି ସେପାରେଟ୍ କରିବା ପାଇଁ। ସୋ ଅନେକ ରାଜ୍ୟ ଆପଣ ଦେଖିବେ, ମହାରାଷ୍ଟ୍ର ହେଉ, ତାମିଲନାଡ଼ୁ ହେଉ, ଏମାନେ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ୱିଙ୍ଗସ୍ ଅଛି ସାଧାରଣ ପୋଲିସଠାରୁ ସେମାନେ ସେପାରେଟ୍ କରିଛନ୍ତି। ସୋ ସେମାନଙ୍କ ଇନଭେଷ୍ଟିଗେସନ୍ ପ୍ରୋସିଡ଼ିଓରଟା ସେପାରେଟ୍, ଆମର ଏଠି ଯେହେତୁ ମିଶିକି ରହୁଛି ଏବଂ ପୋଲିସ ରାଜନୈତିକ ବ୍ୟକ୍ତିଙ୍କୁ କିଭଳି ସୁରକ୍ଷା ଦେବ ସକାଳ ଉଠିଲେ ଚିନ୍ତା କରୁଛି। ସୋ ସେଥିପାଇଁ ଇନଭେଷ୍ଟିଗେସନ୍ କୌଣସି ପ୍ରକାର ସଠିକ୍ ରାସ୍ତାରେ ଚାଲିପାରୁନାହିଁ। ନିହାତି, ସଠିକ୍ ରାସ୍ତାରେ ଯାଇପାରୁନି ଇନଭେଷ୍ଟିଗେସନ୍। ମୁଁ ଆସିବି ଜାଗେଶ୍ୱରୀ ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବି। ଇଏ ଗୋଟେ ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ଆପଣ ନେବା ପାଇଁ ପ୍ରୟାସ କରିବେ ଯେ ବିଧାନସଭା ଘେରାଉ ହେବ, ଗୋଟେ ପ୍ରେସର୍ ବିଲ୍ଟ ଅଫ୍ ହେଉ, ଏବଂ ଇଏ ଗୋଟେ ମହାଙ୍ଗା ଏରିଆରେ ଇଏ ଗୋଟେ ଜନ ଆନ୍ଦୋଳନ ରୂପ ନେଇପାରୁଛି କି, ଯେହେତୁ ଇଏ ଡବଲ୍ ମର୍ଡର୍ କଥା? ଆଜ୍ଞା ଦେଖନ୍ତୁ, ଏଠି ମହାଙ୍ଗାର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀମାନ ଶାରଦା ପ୍ରଧାନ, ସେ ପ୍ରେସ୍ ମିଟ୍ କରିଥିଲେ 15 ପର୍ଯ୍ୟାୟରେ ଲଢ଼େଇକୁ ଜାରି କରିବେ, ଏବେ ଆକୁ ନେଇ 4ଟି ପର୍ଯ୍ୟାୟ ହେଲା ବିଧାନସଭା ଘେରିବା ଯାଏଁ। ଏଠି ବହୁ ସମର୍ଥନ, ଜନସମର୍ଥନ ଆମକୁ ମିଳୁଛି ଆମ ପଦଯାତ୍ରା ବେଳେ। ଆପଣ ଏଠି ସଦ୍ଭାବନାର ପଦଯାତ୍ରା କରିଥିଲୁ, ଏଠି ବହୁ ସମର୍ଥନ ମାନେ ଲୋକଙ୍କର, ସାଧାରଣ ଲୋକଙ୍କର ସମର୍ଥନ ମିଳିଥିଲା। ଆଉ ବିଧାନସଭା ଘେରିବାକୁ ଯାଉଛୁ, ଆମର ବି ଆଶା ଭରସା ସାଧାରଣ ଲୋକ ଆଧିରେ ଯୋଗ ଦେଉଛନ୍ତି, ଆଉ ଏ କଥାଟାକୁ
ତଳ ସ୍ତରରେ ଉଠୁଛି ଯେ କେମିତି ବି ସେ ତେର ନମ୍ବର ମୁଦା ଲାଗି ଅଛି ଅଠାରରେ, କେମିତି ବି କଣ ବି ହେଇଯାଉଛି, କିନ୍ତୁ କେମିତି ବି ଥରେ ତଦନ୍ତ ପରିସର ଭୁକ୍ତ ହୁଅନ୍ତୁ। ନିହାତି ତଦନ୍ତ ପରିସରକୁ ଆସନ୍ତୁ। ଏ ବଡ଼ କଥା, ସମସ୍ତଙ୍କର ମନେ ଥିବ ଯେ ଯେଉଁଭଳି ଭାବେ ଡବଲ ମର୍ଡର ହେଲା ନୂତାଙ୍ଗ ଗାଁରେ ଏବଂ କୁଳମଣି ବରାଡ ଏବଂ ଦିବ୍ୟସିଂହ ବରାଡ, ଯେଉଁମାନେ କି ଘରକୁ ଫେରୁଥିଲା ବେଳେ ଅତି ନୃଶଂସ ଭାବେ ତାଙ୍କୁ ହତ୍ୟା କରାଗଲା, ଏବଂ ଏଥିରେ ଯେଉଁ ଯେଉଁ ଜଣଙ୍କ ନାଁରେ ଯେତିକି ଏଫ୍ଆଇଆର୍ ହେଲା ସେଥିରେ 13 ନମ୍ବର ସ୍ଥାନରେ ଥିଲେ ମନ୍ତ୍ରୀ ପ୍ରତାପ ଜେନା, ସ୍ଥାନୀୟ ବିଜେଡି ବିଧାୟକ। ଏବଂ ବଡ଼ କଥା ହେଉଛି ଆବାସ ଯୋଜନା କେଳେଙ୍କାରୀକୁ ନେଇକି ଏ ହତ୍ୟାକାଣ୍ଡ ହୋଇଥିବାର ଆଶଙ୍କା କରାଯାଉଛି, ଏବଂ ଯେଉଁ ହତ୍ୟାକାଣ୍ଡ କ'ଣ ପାଇଁ କରାଗଲା ତାକୁ ନେଇକି ବି ତାଳମେଳ ହେଲାନି, ଯେଉଁ ଏଫ୍ଆଇଆର୍ ହୋଇଥିଲା ତାକୁ ନେଇକି ବି ତାଳମେଳ ନଥିଲା। ଆଉ ବଡ଼ କଥା ହେଉଛି ଯେ ପିକେ ଜେନା, ଯିଏ ହେଉଛନ୍ତି ପ୍ରତାପ ଜେନାଙ୍କ ସମ୍ପର୍କୀୟ ଭାଇ ବୋଲି ବିଜେପି ଅଭିଯୋଗ ଆଣିଛି, ସିଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୁଳମଣି ବରାଳଙ୍କ ପରିବାର ଉପରେ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେବା ପାଇଁ ଚାପ ପକାଇଥିବାର ସାଙ୍ଗତିକ ଅଭିଯୋଗ ଆସିଥିଲା, ଏ ନେଇ ଅଭିଯୋଗ ବି ହୋଇଥିଲା, ଏବଂ ସିଏ ତଦନ୍ତ କରୁଛନ୍ତି, ତାହେଲେ ତଦନ୍ତ କେମିତି ନିରପେକ୍ଷ ହେବ। ପ୍ରଫୁଲ୍ଲ ବିଶ୍ୱାଳ ଯାହାଙ୍କର ମୃତଦେହ ଷ୍ଟକ୍ୟାର୍ଡ ପାଖରୁ ମିଳିଲା, ଯେଉଁଟାକି ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଚାଲୁଥିଲା, ତାହେଲେ ଇଏ ବଡ଼ ପ୍ରସଙ୍ଗ। ଆଉ ଏବେ ଗମ୍ଭୀରା ଭିତରେ ବସିଛନ୍ତି ପ୍ରତାପ ଜେନା, ପ୍ରଶ୍ନ ପଚାରିଲେ ଉତ୍ତର ଦେଉନାହାନ୍ତି। ଟିକେ ଦେଖନ୍ତୁ ଅର୍ଗସ୍ ଯେତେବେଳେ ପ୍ରଶ୍ନ ପଚାରୁଛି କେମିତି ମନ୍ତ୍ରୀ ପ୍ରତାପ ଜେନା ରାଗି ଯାଉଛନ୍ତି, ଚିହିଁକି ଉଠୁଛନ୍ତି, ଟିକେ ଦେଖନ୍ତୁ। 23 ଦିନ ଯେ ବିଜେପି ବିଧାନସଭା ଘେରାଉ କରିବ ଯୋ ମହାଙ୍ଗା ହତ୍ୟା ଘଟଣାକୁ ନେଇକି, ସାର୍ ଟିକେ ଖାଲି ତମର କିଛି କାମ ଧନ୍ଦା ନାହିଁ କି, ସାର୍ 23 ଦିନ ଯେ ବିଜେପି ବିଧାନସଭା ଘେରାଉ କରିବ ଯୋ ମହାଙ୍ଗା ହତ୍ୟା ଘଟଣାକୁ ନେଇକି, ସାର୍ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ପ୍ରକୃତରେ ଏଇ ଘଟଣାରେ ତାହେଲେ ଆଇନ ଶୃଙ୍ଖଳା ସ୍ଥିତି ଏମିତି ହେଉଛି, ଆଗକୁ ନିର୍ବାଚନ ଆସିବ, ଆହୁରି ହିଂସାକାଣ୍ଡ ଘଟିବ। ସୀତ ଚୌଧୁରୀ ଆପଣ ମୋତେ ଶୁଣିପାରୁଛନ୍ତି? ସୀତ ଚୌଧୁରୀ, ହଁ ଆଜ୍ଞା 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 କୁହନ୍ତୁ। କଣ ପଚାରିଲେ ମୁଁ ଶୁଣିପାରୁନି। ମୁଁ ଏହା ପ୍ରଶ୍ନ ପଚାରିଲି ଯେ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ଏବେ ଆସିଲାଣି, ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ହେବ, ମ୍ୟୁନିସିପାଲିଟି ନିର୍ବାଚନ ହେବ, ଏ ହିଂସାକାଣ୍ଡ ଆହୁରି ବଢ଼ିପାରେ, ଶାସକ ଦଳ ଆକ୍ରୋଶ ରଖିକି ଆହୁରି ଆକ୍ରମଣ କରିପାରନ୍ତି, ଏଥିରେ କିଛି ଭାବିବାର ଆଜ୍ଞା ଅଛି? ଆଜ୍ଞା, ସେମାନେ କେବଳ ବର୍ତ୍ତମାନ ଯେହେତୁ ସେମାନଙ୍କର ସ୍ଥିତି ଖରାପ ହେଲାଣି, କେବଳ ଶାସକ ଦଳ ଗୋଟିଏ ପ୍ରକାର ଜିନିଷକୁ ସେମାନେ ଆପଣେଇବେ, ଜୋର ଜବରଦସ୍ତି କରିବେ, ପଇସା କଳାଧନର ବଳ ଦେଖାଇକିରି ସେଠି ଜିତିବେ ପାଇଁ ସେମାନେ ଚେଷ୍ଟା କରିବେ, ତା ଛଡ଼ା କିଛି ନାହିଁ। ସେମାନେ ଯେଉଁ ଏ ଆପଣ ଦେଖିବେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ମ୍ୟୁନିସିପାଲିଟି ଯେହେତୁ ତାଙ୍କର ସ୍ଥିତି ଭଲ ନାହିଁ, ସେମାନେ ମ୍ୟୁନିସିପାଲିଟି ଇଲେକ୍ସନ୍କୁ ଡେରି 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 କରି ଘୁଞ୍ଚାଇ ଘୁଞ୍ଚାଇ ଚାଲିଛନ୍ତି। ଏ ଡାଇରେକ୍ଟ ଇଲେକ୍ସନ୍ କରିବୁ, ତା'ପରେ ଇଣ୍ଡାଇରେକ୍ଟ ଇଲେକ୍ସନ୍ କରିବୁ, କିଛି ଡିସାଇଡ୍ ସେମାନେ କରିପାରୁନାହାନ୍ତି, ସେଇଟା ନୁହେଁ। ସେମାନେ କେବଳ ସେମାନେ ଆଭଏଡ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯଦି ସ୍ଥିତି ଇଲେକ୍ସନ୍ ହୁଏ ଆମ ସ୍ଥିତି ଭଲ ନାହିଁ, ତେଣୁକରି ଯେବେ ବି ଇଲେକ୍ସନ୍ ହେବ ଦେଖିବେ ଆଜ୍ଞା ଏଇଟା ପଲିଟିକାଲ୍ ମର୍ଡର୍, ପଲିଟିକାଲ୍ ଗଣ୍ଡଗୋଳ, ଫାୟାରିଂଠୁ ଆରମ୍ଭ କରି ବାଡ଼ିଆ ପିଟାଠୁ ଆରମ୍ଭ କରି ସବୁ ଜିନିଷ ଏଇ ଇଲେକ୍ସନ୍ରେ ଓଡ଼ିଶାବାସୀ ଦେଖିବେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଠି କଳା ପଇସା ଆଉ ଗୁଣ୍ଡାଗିରି ହିଁ ସେମାନେ ଜିତିବା ପାଇଁ ଚେଷ୍ଟା କରିବେ, ନହେଲେ ତାଙ୍କର ଦ୍ୱିତୀୟ ଚାରା ମଧ୍ୟ ନାହିଁ। ସୀତ ଚୌଧୁରୀ, ତାହେଲେ ଯେଉଁ ଅର୍ଥବଳ ବାହୁବଳ ୟାକୁ କେମିତି ସାମ୍ନା କରିବେ ବିରୋଧୀ ହିସାବରେ? ନିଶ୍ଚିତ ଭାବରେ ଆମେ ଯେଉଁ ଜିନିଷ ସେମାନେ କରିବେ ଲୋକ ବୁଝିସାରିଲେଣି କେଉଁଭଳି ଭାବରେ ଏଠି ଦେଖିଥିବେ ପରିହତ୍ୟାକାଣ୍ଡଠୁ ଆରମ୍ଭ କରି ଯେଉଁ ଯେଉଁ ହତ୍ୟାକାଣ୍ଡ ଏଠି କରାଯାଇଛି, ନାବାଳିକାଙ୍କର ବଳାତ୍କାରଠୁ ଆରମ୍ଭ କରି ଏବେ ଦେଖିଥିବେ କଟକରେ ରିସେଣ୍ଟଲି ଗୋଟେ ଝିଅକୁ ପୋଡ଼ିଦେଲେ, ସବୁ ଯେଉଁ ଯେଉଁ ପ୍ରକାର ଯେଉଁ ଯେଉଁ ପରିସ୍ଥିତି ଦେଇକରି ଗତି କରୁଛି, ଓଡ଼ିଶାବାସୀ ସେଥିରେ ଆଉ ଅଭିଜ୍ଞ ନାହାନ୍ତି କି ଆଉ ଜାଣିବା ପରେ ଆଗ ଭଳିଆ ପରିସ୍ଥିତି ନାହିଁ ଯେ ଗୋଟେ ନ୍ୟୁଜ୍କୁ ଆପଣ ଚାହିଁଲେ ଆପଣ ଚପେଇ ଦେଇପାରିବେ, ଆପଣଙ୍କ ଏରିଆରେ କ'ଣ କଲେ ଆଉ ଆର ଆର ପାଖ ନିର୍ବାଚନ ମଣ୍ଡଳୀ ଲୋକ ଜାଣିପାରୁନଥିଲେ, ସେ ପରିସ୍ଥିତି ଆଜିକା ଦିନରେ ନାହିଁ। ଏଠି ଛିଙ୍କିଲେ ମଧ୍ୟ ଲୋକ କଳାହାଣ୍ଡିରେ ଲୋକ ଜାଣୁଛନ୍ତି, ଆପଣଙ୍କ ଘର ଲୋକ ଜାଣିନଥିବେ ଆପଣଙ୍କର କ'ଣ ହେଇଛି, କିନ୍ତୁ କଳାହାଣ୍ଡିରେ ଲୋକ ଗୋଟେ ଗାଁରେ ଗୋଟେ ପଞ୍ଚାୟତ ଲୋକ ଜାଣିପାରିଥିବେ, ତେଣୁକରି ଲୋକ ସଚେତନ ହେଇଗଲେଣି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ବିଜେଡ଼ିଙ୍କ ଉପରେ ଆଙ୍କର ଜନ ଆକ୍ରୋଶ ବଢ଼ିବାରେ ଲାଗିଛି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆମେ ମାନେ ଯେଉଁଠି ଫଙ୍କସନ୍ କରୁଛୁ ବା ବିରୋଧରେ କାର୍ଯ୍ୟକ୍ରମ କରୁଛୁ, ଲୋକ ସ୍ୱତଃପୃତ ଭାବରେ ଆସୁଛନ୍ତି। ବିଜେଡ଼ି ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଇଏ ଲୋକ ବୁଝିସାରିଲେଣି, ଏମାନେ ଆମକୁ ଆଉ ଭୁଆଁ ବତେଇକିରି ବହୁତ ଦିନ ଚଳିଲେ ଆଉ ଆଗାମୀ ଦିନରେ ଭୁଆଁ ବତେଇକି ମାନେ କରିପାରିବେନି, ଏ ଗୁଣ୍ଡାଗିରି କଳା ପଇସା ତାଙ୍କର ସେଠି କିଛି କାମ ଦେବ ନାହିଁ ଆଜ୍ଞା। ଓକେ, ଗୁଣ୍ଡାଗିରି କାମ ଦେବନି। ସୀତ ବିଭୂତି ଭୂଷଣ ଚୌଧୁରୀ, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି, ଆଇନଗତ ଦିଗ କ'ଣ ଦେଖୁଛନ୍ତି ଶେଷ ରିଆକ୍ସନ? ଦେଖନ୍ତୁ, ଆଇନଗତ ଦିଗ ହେଉଛି ଏଇଆ ଯେ ଆମକୁ ଆଇନର କଠୋର ଶାସନ ତା ଭିତରେ ଆମକୁ ରହିବାକୁ ପଡ଼ିବ, ଏବଂ ତା'ର ଯେଉଁ ପ୍ରୋସିଡ଼ିଓର ଅଛି ତାକୁ ଫଲୋଅପ୍ କରିବାକୁ ପଡ଼ିବ। ମୁଁ ଆରମ୍ଭରୁ ଆପଣଙ୍କୁ କହିଲି ମାହାଙ୍ଗା ଗୋଟେ ଥିଲା ସାଂସ୍କୃତିକ ପ୍ରାଣକେନ୍ଦ୍ର, ସୋ ମାହାଙ୍ଗାରେ ଆଜି ଯେଉଁ ଆଇନର ଅବକ୍ଷୟ ଘଟିଛି
ବା ଆଇନର ଶାସନ ନାହିଁ ତା ପାଇଁ ଦାୟୀ କିଏ। ସୋ ମହାଙ୍ଗାରେ ଏଇ ଯେଉଁ ଡବଲ ମର୍ଡର କୁହନ୍ତୁ, ଗୋଟେ ସ୍ତ୍ରୀ ଲୋକର ମଧ୍ୟ ବଳାତ୍କାର କରି ହତ୍ୟା କରାଗଲା, ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି ତା ପାଇଁ ଦାୟୀ କିଏ। ସୋ ନୈତିକତା ହିସାବରେ ଜନପ୍ରତିନିଧି ଏକ ବିଚାର କରିବା ଉଚିତ ଯେ ମୋର କର୍ତ୍ତବ୍ୟ କ'ଣ। ଜନପ୍ରତିନିଧି ହିସାବରେ ବିଚାର କରିବା ଉଚିତ ଆଇନ କିଭଳି ମୁଁ ସମ୍ମାନ ଦେବି। ଜନପ୍ରତିନିଧି ବିଷୟରେ ବିଚାର କରିବାର ଉଚିତ ଯେ ମୁଁ ଯେଉଁ ପୋଜିସନରେ ଅଛି ଆଇନ ମନ୍ତ୍ରୀ ହିସାବରେ, ମୋର ଆଇନ କି ରକ୍ଷା କରିବା ବା ଆଇନ ସାଙ୍ଗରେ ଠିଆ ହେବା ବା ଆଇନ କି ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ। ସୋ ନିଜ କର୍ତ୍ତବ୍ୟରୁ ଦୂରେଇ ଯାଉଥିବା ଲୋକକୁ ମହାଙ୍ଗାର ଜନସାଧାରଣ ବିଚାର କରିବା ଆଗାମୀ ଦିନରେ। ମୁଁ ଏତିକି କଥା କହିବି, ଆଇନର ଶାସନ ଭୁଷୁଡ଼ି ଗଲା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ଲୋକଟିଏ ଭୋଟ ଦେଇଛି, ଇଏ ଚିହ୍ନି ନାହାନ୍ତି କେହି କାହାକୁ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ସମୟ ଆସିଛି ଯେ ମହାଙ୍ଗାର ଜନସାଧାରଣଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବେ। ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ମହାଙ୍ଗାକୁ ଗୋଟେ ସୁନ୍ଦର ବା ଭଲ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ କରିବା ପାଇଁ ଆଜି ତାର ସମୟ ଉପନୀତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ। ନିହାତି ସମୟ ଉପନୀତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ବିଭୂଷଣ ଚୌଧୁରୀ ଏବଂ ଜାଗେଶ୍ରୀ ମ୍ୟାଡ଼ାମ ଆପଣମାନେ ଯୋଡ଼ି ହୋଇଥିଲେ। ବଡ଼ କଥା ହେଉଛି ଯେ ନ୍ୟାୟ ପାଇଁ ପଦଯାତ୍ରା, ଇଏ ମହାଙ୍ଗା ଡବଲ ମର୍ଡର କେସ୍, ଏବଂ କେବେ ତଦନ୍ତ ପରିସରକୁ ଆସିବେ ମନ୍ତ୍ରୀ ପ୍ରତାପ ଜେନା ନା ରଫା ଦଫା କରି ତାଙ୍କୁ ଏ କେସ୍ରୁ ବାହାର କରିଦେବେ, ଏଇଥିପାଇଁ ଯେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଡିଜିପି ଆଉ ଡିଜିପିଙ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସମୟ ଶେଷ ହୋଇଛି, ରୋକ୍ ଠୋକ୍ ଏଇଠି ରଖୁଛି, ନମସ୍କାର।